स्वागत जनईबी आम परवर्ती परफॉर्मर पूनम मलिक। पूनम जेबे जेबे आछन्दि माने पूनम का पर्सनालिटी और तंका परफॉर्मेंस पूरा अलग अलग पूरा ईस्ट एंड वेस्ट। पूनम को चाहणी भी बहुत सुंदर से गोटे चाहणी दे जजेस मन को कमी लगे ये परफॉर्मेंस अर्पिता एक्जाक्टली मुझ लास्ट टाइम भी कही थी कि पर्सनालीटा भारी इंटरेस्टिंग से गाइला बेले गोटे मनीष गाई सारापर आउ गोटे मनीष ना स्प्लिट पर्सनालीटी डिजॉर्डर अच्छी नहीं तो एनीवे
ଏଇଟା ଟିକେ ଡିଫରେଣ୍ଟ ସାଉଣ୍ଡ କଲା ତମ ଭଏସ୍ରେ। ନମିତା ମ୍ୟାମ୍ ୟାକୁ ଗାଇଛନ୍ତି ଏଣ୍ଡ ତାଙ୍କ ସିଧା ମାନେ ନମିତା ମ୍ୟାମ୍ଙ୍କ ସବୁ ଗୀତ ତ ସୁଇଟ୍ ଲାଗେ, ମିଠା ଲାଗେ, ବଟ୍ ତମ ଭଏସ୍ରେ ଗୀତରେ ଟିକେ ଡିଫରେଣ୍ଟ ସାଉଣ୍ଡ କଲା, ମୋତେ ଟିକେ ନୂଆ ସାଉଣ୍ଡ କଲା। ରାଇଟ୍, ମୋତେ ଭଲ ଲାଗିଲା, ଓଭରଅଲ୍ ଆଇ ଲାଇକ୍ ଇଟ୍, ବେଶୀ କିଛି କହିବିନି। ଥ୍ୟାଙ୍କ ୟୁ ସୋ ମଚ୍, ଗଡ୍ ବ୍ଲେସ୍ ୟୁ। ଥ୍ୟାଙ୍କ ୟୁ ଅର୍ପିତା। ପ୍ରଜ୍ଞା, ବଢ଼ିଆ ଲାଗିଲା ତମର ସେ ଯେଉଁ ତିର୍ଛି ନଜର, ତମର ସେ ଯେଉଁ ଚାହାଣୀ, ଆଇ ୱାଜ୍ ଇଣ୍ଟରେଷ୍ଟିଂ, ଭଲ ଲାଗିଲା। ଆଉ ଗୋଟେ ମୁଡ୍ର ସହିତ ତମେ ଗାଉଥିଲ, ଯେମିତି ଅର୍ପିତା ଦି କହିଲେ, ଗୋଟେ ଅଲଗା ଲାଗିଲା ଗୀତଟା ଶୁଣିକି ତମ ଭଏସ୍ରେ, ନୂଆ ନୂଆ ଲାଗିଲା। ଆଜିକାଲି ମୋତେ କିଛି ଭଲ ଲାଗୁନି, ବଟ୍ କ୍ରସ୍ରେ ସୁର ସ୍ଲିପ୍ କରୁଥିଲା, ସେଇ ତମେ ଯେହେତୁ ସେଇଟା ଠିକ୍ସେ ଶୁଣିନ, ଭୁଲ କରୁଥିଲ ବାରମ୍ବାର। ସାରା ରାତି ଜଲ୍ଦି ମୁକୁଳି ଯିବା ପାଇଁ ଗୋଳେଇ ଦେଉଥିଲ, ସେଇଟା ଧରା ପଡ଼ୁଥିଲା କିନ୍ତୁ କାନକୁ, ବଟ୍ ଓଭରଅଲ୍ ଆମେ ଏନ୍ଜୟ କଲୁ। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ। ବୈଦ ଭାଇ, ଗତଥର ଯାହା ଗାଇଥିଲ, ଗତ ରାଉଣ୍ଡରେ ଯାହା ଗାଇଥିଲ, ଗୋଟେ ଆମେ ଖାଲି ଭଲ କହୁନଥିଲୁ, ଗୋଟେ ୱା ୱା ଆସୁଥିଲା, କ'ଣ ଗାଇଲ କ'ଣ ଗାଇଲ, କିନ୍ତୁ ଏଥର ସେଇଆ ଆସିଲା ନାହିଁ। ଗାଈର ଯେଉଁ ଗ୍ରାଫ୍ ଅଛି, ଗାଇବାର ଯେଉଁ ଗ୍ରାଫ୍ ଅଛି, ତ ଯଦି ଉପରକୁ ନ ଯାଉଛି ତ ନିହାତି ସେଇ ଅନୁପାତ ରହିବା ନିହାତି ଆବଶ୍ୟକ, କାରଣ ଏଥର ମୋତେ କାହିଁ ସେଇଆ ମିଳିଲା ନାହିଁ। ହେଇଥାଇପାରେ ଗୋଟେ ଗୋଟେ ଡିଫରେନ୍ସ ପ୍ୟାଟର୍ନ ଗୀତ ଚୁଜ୍ କରିଛ, ସେଥିପାଇଁ ହେଇଥାଇପାରେ, କିନ୍ତୁ ଠିକ୍ଠାକ୍ ଲାଗିଲା। କିନ୍ତୁ ଯେଉଁଠୁ ଏବେ କମ୍ପିଟିସନ୍ ବହୁତ ଟଫ୍ ହେଲାଣି, ଆମେ ଚାହୁଁ ଯେ କେଉଁଠି କିଛି ତମେ ଭୁଲ କରନି, ଏଇଭଳିଆ ଗାଇଚାଲ, ଆଉ ନିହାତି ଆମେ ଯେମିତି କନଫ୍ୟୁଜ୍ ହେଇଯାଉ ନା, ଆମେ କାହାକୁ ଟପ୍ ରଖିବୁ, ଆମେ କନଫ୍ୟୁଜ୍ ହେବା ଦରକାର, କିନ୍ତୁ ଏଇଟା କ'ଣ ତମେ ଇଜିଲି କରିଦେଉଛ ଆମକୁ ଜଜ୍ମେଣ୍ଟ କରିବା ପାଇଁ, ଏହା ନକର। ସମସ୍ତେ ଜି ଜାନ ନକେକି ଭଲ ଗାଅ, ଆମକୁ କନଫ୍ୟୁଜ୍ ପକା, ଆମେ କାହାକୁ ଠିକ୍ ସିଲେକ୍ସନ୍ କରିବୁ ବା ଠିକ୍ ଭାବେ ମନୋନୀତ କରିବୁ। ତେଣୁ ମୁଁ ଏହା କହିବି, ତୁମେ ଯଦି ଆଗକୁ ଯାଉଛ, ଟିକେ ମେହନତ ମା କର, ବହୁତ ମେହନତ କର। ଧନ୍ୟବାଦ। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ ସୋ ମଚ୍ ବୈଦ ଭାଇ, ଆଣ୍ଡ ଥ୍ୟାଙ୍କ ୟୁ ସୋ ମଚ୍ ଜାଜେସ୍। ଭାଇନା ପୂନମ ଆଜ୍ ୟୁଜୁଆଲ୍ ତାର ରୋମାଣ୍ଟିକ୍ ଏରିଆ ନୁହଁ, କମର୍ସିଆଲ୍ ନନ୍ ରୋମାଣ୍ଟିକ୍ ହେଉଛି ପୂନମର ଏରିଆ। ତାର ପ୍ୟାଟର୍ନ ଅଫ୍ ସଙ୍ଗ, ତା ଗୀତ, କମର୍ସିଆଲ୍ ରିଦମ୍, ସେ ବଢ଼ିଆ କ୍ୟାରି କରେ ସେ ଗୀତକୁ। କଥା ହେଉଛି ଗୀତ ଦୁଇ ପ୍ରକାର, ଆମ ପ୍ରାୟ ମୋଷ୍ଟଲି ଆମେ ଆମ ହିସାବରେ ଗୋଟେ ରୋମାଣ୍ଟିକ୍ ଗୀତ, ଗୋଟେ କମର୍ସିଆଲ୍ ଗୀତ ଯାହା ବର୍ତ୍ତମାନ ଚାଲେ। ତ ରୋମାଣ୍ଟିକ୍ ଗୀତ ପାଇଁ ବି ଭଏସ୍ରେ ମେଲୋଡ଼ି ଆଉ ମେଲୋଡ଼ି ସିଙ୍ଗିଂ ବହୁତ ଦରକାର, କମର୍ସିଆଲ୍ ପାଇଁ ପରଫର୍ମାନ୍ସ ଦରକାର, ଫିଲ୍ ଆଉ ପଞ୍ଚ ଆଉ ତାର ପ୍ୟାଟର୍ନ ଅଲଗା, ଯେଉଁ ଥ୍ରୋ କରିବା କଥା, କ୍ୟାରି କରିବା କଥା। ତେଣୁ କମର୍ସିଆଲ ଗୀତକୁ ଯଦି କମର୍ସିଆଲ ସିଙ୍ଗର ମାନେ ଗୋଟେ ସମୟ ପରେ ଯେତେବେଳେ ସେମାନେ ପୁରା କମ୍ପ୍ଲିଟଲି କମାଣ୍ଡକୁ ଆସନ୍ତି, ତାପରେ ମେଲୋଡ଼ି ଗୀତ, ରୋମାଣ୍ଟିକ ଗୀତ ସେମାନେ ଗାଇପାରିବେ। ବଟ୍ ଏମିତି ମୋତେ ପୁନମ ଆମର ହେଉଛି ଆମ ଷ୍ଟେଜ୍ର ସେ ହେଉଛି ଆଇଟମ୍, ଆଇଟମ୍ କହିବିନି, ଆଇଟମ୍ ମାନେ ଡୋଣ୍ଟ ଟେକ୍ ଇଟ୍ ଅଦରୱାଇଜ୍, ଆଇଟମ୍ ମାନେ ଯେଉଁଟା ଗୋଟେ ଫ୍ରେଶ୍ ଆଉ ଗୋଟେ ଜିନିଷ ଗୋଟେ। ତେଣୁ ଆମର ଷ୍ଟେଜ୍ର ଗୋଟେ ଭଲ କମର୍ସିଆଲ ଆଇଟମ୍ ପ୍ରେଜେଣ୍ଟେସନ୍ ପାଇଁ ପୁନମ ଠିକ୍ ଅଛି, ରୋମାଣ୍ଟିକ ଗୀତ ପାଇଁ ଆଉ ଟିକେ ପ୍ରସ୍ତୁତି ଦରକାର, ପ୍ରିପାରେସନ୍ ଦରକାର। ଓକେ, ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ ସୋ ମଚ୍ ଭାଇନା। ଜାଗୃତି, ପୁନମ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତୁମକୁ ଯେତେବେଳେ ଷ୍ଟେଜ୍ରେ ଦେଖିଲି ତୁମେ ଆସିଲ ଜଷ୍ଟ ଗାଇବା ପାଇଁ, ତ ମୁଁ ଏକ୍ସପେକ୍ଟ କରୁଥିଲି କିଛି ଗୋଟେ ସଫ୍ଟ ସିଙ୍ଗିଂ ଶୁଣିବାକୁ ମିଳିବ ବୋଧେ। ଅଚାନକ ସେ ତୁମେ ଏମିତି ଗୋଟେ ପାୱାର ପ୍ୟାକ୍ ପରଫର୍ମାନ୍ସ ଦେଲ, ମୁଁ ଏମିତି ଅନେଇଲି ଦିଶ, ମୁଁ କହିଲି ଏଇ ପିଲା ଗାଉଛି ଏ ଗୀତ, ବାପରେ, ମାନେ ତୁମେ ଏମିତି ଲାଗୁଛ ଏମିତି ବେଶୀ ଖାଅନି ପିଅନି, ପୁରା ଏକଦମ ଦୁବଲା ପତଲା ସେ ଅଛ, ବଟ୍ ଏନର୍ଜି ମାନିବାକୁ ପଡ଼ିବ, ବହୁତ ଭଲ ଏନର୍ଜି। ଆଣ୍ଡ ଯେଉଁ ସମସ୍ତେ କହିଲେ ତିର୍ଛି ନଜର, ତୁମର ସେ ଅନ୍ଦାଜରେ ସିଙ୍ଗିଂଟା ବହୁତ ଭଲ ଲାଗିଲା ଆକ୍ଚୁଲି, ସମସ୍ତଙ୍କୁ ପୁରା ପରଫେକ୍ଟ ମାନେ ମ୍ୟାଚ୍ କରୁଥିଲା ତୁମର ସେ ସିଙ୍ଗିଂର ଅନ୍ଦାଜଟା, ପୁରା ପ୍ରତ୍ୟେକଟି ଲାଇନ୍ରେ ସେଇଟା ଭଲ ଲାଗୁଥିଲା। ଆଣ୍ଡ ବେଶୀ କିଛି କହିବିନି, ଓଭରଅଲ୍ ବହୁତ ଭଲ ଗାଇଛ ଆଣ୍ଡ ସମସ୍ତଙ୍କୁ ବହୁତ ବି ଭଲ ଲାଗିଛି। ସୋ ମୁଁ ଏତିକି ୱିଶ୍ କରୁଛି କି ତୁମେ ଏମିତି ପ୍ରାକ୍ଟିସ୍ ଜାରି ରଖ, ଆଉ ଯାହା ବି ଜଜେସ୍ ମାନେ କହିଲେ କିଛି ରହିଯାଉଛି କମି, ସେଗୁଡ଼ା ତୁମେ ଡେଫିନେଟଲି ୱାର୍କ ଅନ୍ କରିବ ହିଁ। ସୋ ଆଗକୁ ଭଲ କର, ଅଲ୍ ଦ ବେଷ୍ଟ, ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ ସୋ ମଚ୍, ଥ୍ୟାଙ୍କ ୟୁ ସୋ ମଚ୍ ଜାଗୃତି। ସୋ ପୁନମ, ୱେଟ୍ କରିବା କ'ଣ ହେଉଛି ରେଜଲ୍ଟ, ହୋପ୍ ଫର୍ ଦ ବେଷ୍ଟ। ୟେସ୍ ମ୍ୟାମ୍, ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ। ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ୍ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ୍ ମାସିକ ମାତ୍ର 16 ଟଙ୍କାରେ।